दासाय नित्याय परमात्मने बलभद्र सुभद्राभ्यं जगन्नाथाय ते नमो। ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମର୍ଯ୍ୟାଦା ପୁରୁଷୋତ୍ତମ ଜଗନ୍ନାଥ ଭଗବାନଙ୍କର ଅପାର କୃପାରୁ ଆଜି ପୁଣ୍ୟପୀଠ, ପବିତ୍ର ପାବନ ପୀଠ ଶ୍ରୀକ୍ଷେତ୍ର ଧାମରେ ଏବଂ ଗୁଣ୍ଡିଚା ମନ୍ଦିର ସନ୍ନିକଟ ଚୈତନ୍ୟ ଚନ୍ଦ୍ର ଆଶ୍ରମରେ ଆମର ଯୁବ ପ୍ରତିଭା ମାନଙ୍କୁ ବିକଶିତ କରିବା ପାଇଁ, ସେମାନଙ୍କ ଭିତରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଜ୍ଞାନ କେମିତି ଉଜ୍ଜୀବିତ କରିବ, ସେହି ଆଶା ଉଦ୍ଦେଶ୍ୟ ନେଇ ଆଜି ଆମର ଶ୍ରୀ ଜଗନ୍ନାଥ ଚେତନା ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ତରଫରୁ ଏକ ପ୍ରଶିକ୍ଷଣ ୱାର୍କସପ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ଆମର ପରମ ସୌଭାଗ୍ୟ, ଶ୍ରୀ ଜଗନ୍ନାଥ ଟିଭିର ଯେ ପ୍ରତ୍ୟେକ ଦିନ ଓଡ଼ିଶାର ଜନସାଧାରଣଙ୍କୁ ଜଗନ୍ନାଥଙ୍କର ବାର୍ତ୍ତା ଦିଅନ୍ତି, ଯିଏ ପ୍ରତ୍ୟେକ ଦିନ ସମସ୍ତଙ୍କୁ ପ୍ରଶ୍ନ ପଚାରନ୍ତି, ଆଜି ଆମର ପରମ ସୌଭାଗ୍ୟ ମିଳିଛି ଯେ ଆମେ ଚାରଣ ଗୋଷ୍ଠୀ ତରଫରୁ ସେଇ ଶେଷ ଭାଇଙ୍କୁ ପାଇଛେ। ପୂଜ୍ୟ ଶେଷ ଭାଇ, ଯିଏ ସମସ୍ତଙ୍କୁ ପ୍ରଶ୍ନ ପଚାରନ୍ତି, ଆଜି ଚାରଣ ଗୋଷ୍ଠୀ ତାଙ୍କୁ କେତେଟା ପ୍ରଶ୍ନ ପଚାରିବ। ଦୟାକରି ଭାଇ ଆମର ସହୃଦୟ ସହିତ ଆମକୁ ଉତ୍ତର ଦେବେ। ଆଜିର ଏଇ କାର୍ଯ୍ୟକ୍ରମ, ସର୍ବପ୍ରଥମେ ମୁଁ ରଖିବି, ଆଜିର କାର୍ଯ୍ୟକ୍ରମ ଅନୁଭୂତି ଆପଣଙ୍କର କଣ, ତା ବିଷୟରେ ଦୁଇ ପଦ ବାର୍ତ୍ତା ରଖିବେ ଚାରଣ ଗୋଷ୍ଠୀ। ସର୍ବପ୍ରଥମେ ମହାପ୍ରଭୁଙ୍କର ଚରଣାରବିନ୍ଦ ତଳେ ଶତକୋଟି ପ୍ରଣାମ ଜଣେଇବି। ଆଜି ଏକ ପବିତ୍ର ଦିବସ, ପବିତ୍ର ସମୟ, ପବିତ୍ର ମୁହୂର୍ତ୍ତ, ପବିତ୍ର ତିଥି ମୋ ପାଇଁ ଏବଂ ଏଠି ଯୋଗ ଦେଇଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଆବାଳ ବୃଦ୍ଧ ବନିତା। ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର ଇଏ ଗୋଟେ ଅଭିନବ ପ୍ରୟାସ, ଯୁବଗୋଷ୍ଠୀ ମାନଙ୍କ ମନ ଭିତରେ ଆଧ୍ୟାତ୍ମିକତା ଭାବ ସୃଷ୍ଟି କରିବା, ଆଧ୍ୟାତ୍ମିକତା ଭାବ ଜାଗ୍ରତ କରିବା, ଆଧ୍ୟାତ୍ମିକ ପଥେ ଯିବା ପାଇଁ ପ୍ରେରଣା, ଉତ୍ସାହ ଭରି ଦେବା ପାଇଁ ଆଜିର ଏ ସମାବେଶ, ଆଜି ଏକତ୍ରିତ ମୁଁ ନିଜେ ଉପସ୍ଥିତ ରହିଲି, ଭଲ ଲାଗିଲା। ପିଲାମାନଙ୍କ ମନ ଭିତରେ ଜଗନ୍ନାଥଙ୍କର ଚେତନା ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ମାଧ୍ୟମରେ ଜଗନ୍ନାଥଙ୍କ ସମ୍ପର୍କରେ, କ୍ଷେତ୍ର ସମ୍ପର୍କରେ, ସଂସ୍କୃତି ସମ୍ପର୍କରେ, ନୀତିକାନ୍ତି ସମ୍ପର୍କରେ, ଯାତ୍ରା ସମ୍ପର୍କରେ ସେ ପ୍ରଶ୍ନ ମାଧ୍ୟମରେ ପିଲାମାନଙ୍କୁ ପଚରା ଯାଉଛି, ପିଲାମାନେ ଜାଣୁଛନ୍ତି। ସେଇଟା ବଡ ଆନନ୍ଦଦାୟକ ଏବଂ ଭବିଷ୍ୟତ ଉଜ୍ଜଳମୟ ଯୁବପିଢି ମାନଙ୍କ ପାଇଁ। ଏଥିପାଇଁ ଯଦି ଏଇଭଳି ଭାବରେ ଏ ଆଧ୍ୟାତ୍ମିକ ସମାବେଶରେ ଆଧ୍ୟାତ୍ମିକ ପରିବେଶକୁ ଯୁବପିଢି ମାନେ ଆସନ୍ତି, ହୁଏତ ଗୋଟେ ନୂଆ ସକାଳ, ଶୁଭ ସକାଳ ହେବ ଏବଂ ପରିବେଶ ଆଧ୍ୟାତ୍ମିକତା ଭାବ ବା ଆଧ୍ୟାତ୍ମିକ ଭାବ ସମସ୍ତଙ୍କ ମନ ଭିତରେ ଜାଗରଣ ହେବ। ନୀତି ଅନୁସାରେ ଯେ ଯଦି କିଛି ଶୁଦ୍ଧପୂତ ନରନାରୀ ଦିଆଯାଏ, ତାହେଲେ ସେ ବିଶ୍ୱରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଥାନ୍ତେ। ତ ସେଇ ନ୍ୟାୟରେ ଆଜି ଯୁବଗୋଷ୍ଠୀ ଯେଭଳି ଭାବରେ ଦିଶାହାରା ହେଇଛନ୍ତି, ପଥଭ୍ରଷ୍ଟ ହଉଛନ୍ତି, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାରଣ ଗୋଷ୍ଠୀର ଏଇ ଯୋଉ ପ୍ରୟାସ କେତେ ଦୂର ସମାଜ ଉପରେ ପ୍ରତିଫଳିତ ହବ, ସେ ବିଷୟରେ ଆପଣ? ନିଶ୍ଚିତ ଭାବରେ ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର ଏ ପ୍ରୟାସ, ଏଥିପାଇଁ କହିଲି, ଯୁବପିଢି ମାନଙ୍କ ପାଇଁ ଇଏ ଖାଲି କରୁନାହାନ୍ତି, ପ୍ରତ୍ୟେକ ବର୍ଗ, ଆବାଳ ବୃଦ୍ଧ ବନିତା, ପ୍ରତ୍ୟେକ ହୃଦୟ ଭିତରେ, ପ୍ରତ୍ୟେକ ମନ ଭିତରେ ଜଗନ୍ନାଥଙ୍କର ଭାବନା ଚେତନା ଆସୁ, ଏ ପ୍ରୟାସ ମଧ୍ୟ ଏ ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ କରନ୍ତି। କାରଣ ଚାରଣ ହେଉଛନ୍ତି ପ୍ରଶଂସକ। ଚାରଣ ମାନେ ପ୍ରଶଂସକ। ଜଗନ୍ନାଥଙ୍କର ଆମେ ପ୍ରଶଂସକ ହେବା, ଜଗନ୍ନାଥଙ୍କର ଗୁଣଗାନ କରିବା, ଜଗନ୍ନାଥଙ୍କର ଗୁଣକୀର୍ତ୍ତନ କରିବା, ଜଗନ୍ନାଥଙ୍କର ମହିମା ଗାନ କରିବା, ଜଗନ୍ନାଥଙ୍କର କୃପା ଆମେ ନିଶ୍ଚିତ ଭାବରେ ଲାଭ କରିବା। ତେଣୁ ଚାରଣ ଗୋଷ୍ଠୀ, ଚାରଣ ପରିବାର, ମୁଁ ସଦାବେଳେ କହିବି, ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ ସଂଗଠନ ନୁହେଁ, ଇଏ ହଉଛି ଜଗନ୍ନାଥଙ୍କର ଏକ ମନ୍ଦିର, ଯୋଉ ମନ୍ଦିର ଭିତରେ ଆମେ ସମସ୍ତେ ଏକାଠି ରହିବା, ଈଶ୍ୱରଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ, ଏ ବିଷୟରେ ଆପଣ? ଆପଣ ତ କହିଲେ ସର୍ବରହସ୍ୟ ସିଏ, ଦେବତା ମାନେ ଯାହାଙ୍କୁ ଜାଣିପାରି ନାହାନ୍ତି, ଛାର ମଣିଷ କେମିତି ଜାଣିବ ନା ନାଇଁ? କିନ୍ତୁ ଛାର ମଣିଷ ପାଇବା ପାଇଁ, ଛାର ମଣିଷକୁ ଅଧିକାର ଦେଇଛନ୍ତି ଭଗବତ ପ୍ରାପ୍ତି ପାଇଁ ନିଜେ ଭଗବାନ। ଆଉ କୌଣସି ପ୍ରାଣୀ ଭଗବତ ପ୍ରାପ୍ତି, ଭଗବାନଙ୍କୁ ପାଇପାରିବନି। ଏକମାତ୍ର ଅନେକ ପ୍ରାଣୀଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ପ୍ରାଣୀ ମଣିଷ, ଯୋଉ ମଣିଷକୁ ମହାପ୍ରଭୁ ନିଜେ, ଭଗବାନ ନିଜେ ଈଶ୍ୱର ଅଧିକାର ଦେଇଛନ୍ତି, ସେ ଭଗବାନଙ୍କୁ ପ୍ରାପ୍ତି ହେବ। ଯାହା ହଉ, ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅଶେଷ ଅଶେଷ କୃତଜ୍ଞତା ଚାରଣ ଗୋଷ୍ଠୀ ତରଫରୁ ପ୍ରଦାନ କରୁ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଦେବି ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର ସମସ୍ତ ପରିବାରକୁ। ଏଠି କେହି ମୁଖ୍ୟ ନୁହନ୍ତି, କେହି ଗୌଣ ନୁହନ୍ତି। ସମସ୍ତଙ୍କ ମନରେ ମୁଁ ଯାହା ଅନୁଭବ କଲି, ସମସ୍ତେ ଜଣକୁ ପୁରୋଧା, ଜଣକୁ ମୁଖ୍ୟ, ଜଣକୁ ଆରାଧ୍ୟ ରଖିଥାନ୍ତି, ସେ ହଉଛି ଜଗନ୍ନାଥଙ୍କୁ। ତେଣୁ ଜଗନ୍ନାଥ ଇଏ ଚାରଣ ଗୋଷ୍ଠୀର ପରିବାରରେ ମୁଖ୍ୟ, ଆଉ ସମସ୍ତେ ପରିବାରର ସଦସ୍ୟ, ମୁଁ ବି ମଧ୍ୟ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।